କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ପକ୍ଷରୁ ହାଇସ୍କୁଲ ପଡ଼ିଆଠାରେ ନୂଆଖାଇ ଭେଟଘାଟ ଉତ୍ସବ ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, କେସିଙ୍ଗା ବ୍ଲକ ଏକ ନମ୍ବର ଜୁନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଦୀପାଞ୍ଜଳି ସାହୁ, ପ୍ରଗତିବାଦୀ ଡିଜିଏମ୍ ଶ୍ରୀଯୁକ୍ତ କମ୍ଭୁପାଣି ମିଶ୍ର ଏବଂ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୃତାଞ୍ଜଳ ଗୌଡ଼, ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସଭାପତି ପ୍ରଫୁଲ୍ଲ ନାୟକ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରି ସାଫଲ୍ୟ ମଣ୍ଡିତ କରିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ରମେଶ ଚନ୍ଦ୍ର ସାହୁ ଏବଂ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଖଗେଶ୍ୱର ସାହୁ। ଭ୍ରମର ମାଲ ମଞ୍ଚାସୀନ ସମୟରେ ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇଥିଲେ ଅଶ୍ୱିନୀ କୁମାର ସାହୁ ଏବଂ ଅପରାହ୍ନ ଦିବା 2 ଘଣ୍ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ପ୍ରଥମେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା ଓ ସମ୍ବଲପୁରୀ ଲୋକନୃତ୍ୟ ଡାଲଖାଇ ଏବଂ ତାପରେ ବରଗଡ଼ ଜିଲ୍ଲାର ଲୋକନୃତ୍ୟ ନାଚ ଗୀତ ହୋଇଥିଲା। ଏସବୁ କାର୍ଯ୍ୟକ୍ରମ ଶେଷ ହେବା ପରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରା। ଏବଂ ଏହି କାର୍ଯ୍ୟକ୍ରମର ମାନ୍ୟବର ମନ୍ତ୍ରୀ ଭୂପିନ୍ଦର ସିଂ ଏହି ଅଞ୍ଚଳର ଜଳସେଚନ ସୁବିଧା ପାଇଁ ମେଘା ଲିପ୍ଟି ପ୍ରକଳ୍ପ କରିବା ପାଇଁ କୁଲୁପଡ଼ାଠାରେ ପରଲସିଙ୍ଗା ବାଲସି ମୁସୁକୁଟି ରୁପ୍ରା ଅଞ୍ଚଳରେ 1 ବର୍ଷ ଭିତରେ କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭ୍ରମରମାଲ ଗ୍ରାମର ଶ୍ରୀଯୁକ୍ତ ପୂର୍ଣ୍ଣ ବିହାରୀ ସାହୁ ଏବଂ ଶ୍ରୀଯୁକ୍ତ କ୍ଷୀରି ସିନ୍ଧୁ ସାହୁଙ୍କୁ ମାନ୍ୟବର ବିଜେଡି ମନ୍ତ୍ରୀ ତଥା ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂଙ୍କର କମଳରେ ଚାଷୀ ଭାଇମାନଙ୍କୁ ଆଦର୍ଶ କୃଷକ ପ୍ରମାଣପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଗେଶ୍ୱର ସାହୁ ମାନ୍ୟବର ବିଜେଡି ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମାଧବ ସାହା ସୁଧର ସାହୁ ସହଯୋଗ କରିଥିଲେ ଏବଂ ସମସ୍ତ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଜର ମନ୍ତବ୍ୟ ଜଣାଇ ନୂଆଖାଇ ବିଷୟରେ ସବୁ ଆଲୋଚନା କରିଥିଲେ। ସାର୍, ଆପଣଙ୍କର ନାଁ କ'ଣ? ଆଜ୍ଞା, ଖଗେଶ୍ୱର ସାହୁ। ଆପଣ କେନ୍ ଗାଁ? ଆଜ୍ଞା, ଭ୍ରମର ମାଲ। ଆଚ୍ଛା, ଆପଣ ବିଜେଡ଼ିର ଜଣେ କାଣା ଅଛନ୍ତି? କର୍ମକର୍ତ୍ତା। ଆଚ୍ଛା, ଗତ ମଙ୍ଗଳବାର ଦିନ ଯେନ୍ ଆପଣ ପରଲସିଙ୍ଗା ହାଇସ୍କୁଲ ପଡ଼ିଆଠାରେ ଗୋଟେ ନୂଆଖି ଭେଟଘାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ଆପଣ ଅନୁଷ୍ଠିତ ହୋଇଥିଲେ, ସେଠି ଆପଣ ଉପସ୍ଥିତ ଥିଲେ, ଆଉ ମାନ୍ୟବର ବିଧାୟକ ଭୂପିନ୍ଦ୍ର ସିଂ ଆସିଥିଲେ, ଆଉ ସେଇ କାର୍ଯ୍ୟକ୍ରମରେ ଆପଣ କେନ୍ କେନ୍ ବିଷୟ ନେଇକି ଆଲୋଚନା କଲେ ଆଉ କେମିତି ଜନସାଧାରଣଙ୍କୁ ଇଏ କଲେ ଏ ବିଷୟରେ କ'ଣ ଟିକେ? ନୂଆଖାଇ ବିଷୟରେ ଆଲୋଚନା କଲୁ, ସମସ୍ତଙ୍କୁ ଜୁହାର ଭେଟ ହେଲୁ, ଆଉ ମେଘା ପ୍ରୋଜେକ୍ଟ ବାବଦରେ ବହୁତ ସମସ୍ତେ ଜନସାଧାରଣ କହିଲେ ଯେ ମେଘା ପ୍ରୋଜେକ୍ଟ ହେଲେ ଆମେ ଉପକୃତ ହେମୁ ବୋଲିକି ସମସ୍ତେ ଜଣାଲେ। ସେ ଜବାବ ଦେଲେ ଭୂପିନ୍ଦ୍ର ସିଂ ଯେଉଁ ପୁଷେନ୍ର ଯେ 1 ବର୍ଷ ଭିତରେ ଆମେ ମେଘା ପ୍ରୋଜେକ୍ଟ କରିଦେମୁ ବୋଲିକି ଜବାବ ଦେଲେ। ଜବାବ ଦେଲା ପରେ ଆମେ ବହୁତ ଖୁସିରେ ଅଛୁ। ବିଜେଡ଼ିକେ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କାଣା ଗୁହାରି କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମକୁ ମେଘା ପର୍ଯ୍ୟ ଯଦି କରିଦେବେ ବୋଲେ ଆମେ ବହୁତ ହରିଆଣାରେ ଅଛୁ, ପାଣି ଅସୁବିଧା ଅଛେ, ଏବେ ମଧ୍ୟ ବି ପାଣି ମୁଟେ ନାହିଁ ଶୁଖିଲା ଅଞ୍ଚଳ, ଆଉ ମେଘା ପର୍ଯ୍ୟ ଦେଲେ ବହୁତ ଭଲ ହେବା, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖୁସି ହେମୁ ବୋଲି ବହୁତ ଇଚ୍ଛୁକ ଅଛୁ। ଆପଣଙ୍କର ନାଁ କ'ଣ? ଆଜ୍ଞା, ମୁଁ ହେଉଛି ପରଲସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ କୃତାଞ୍ଜଳ ଗୌଡ଼। ଗତ ଆପଣଙ୍କର ମଙ୍ଗଳବାର ଦିନ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ ନୂଆଖି ଭେଟଘାର ବୋଲିକିନା ହାଇସ୍କୁଲ ପଡ଼ିଆଠାରେ, ତ ସେ ବିଷୟରେ ଆପଣ କିଛି କ'ଣ? ମାନ୍ୟବର ବିଧାୟକ ଆସିଥିଲେ ଭୂପିନ୍ଦ୍ର ସିଂ, କିଛି ଆଲୋକପାତ ଦେଖ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ଆମେ ନୂଆଖି ଭେଟଘାର କରିଥିଲୁ, ସେଥିରେ ଆମର ଆସିଥିଲେ ଆମର ନର୍ଲା ବିଧାୟକ ଯେମିତି ଆମର ଭୂପିନ୍ଦ୍ର ସିଂ ସେ ମୁଖ୍ୟ ଅତିଥି ଅତିଥି ଥିଲେ, ଆଉ ସମ୍ମାନୀୟ ଅତିଥି ଥିଲେ ଆମର ପୁଷ୍ପେନ୍ଦ୍ର ସିଂ ଦେଓ, ସେ ଜିଲ୍ଲା ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ, ଆମର କେସିଙ୍ଗା ଏନ୍ଏସି ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, ଆମର ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ ଇଏ ମଧ୍ୟ ଆସିଥିଲେ। ତାଙ୍କୁ ସମର୍ଥନା ଦେଇକରି ଆମେ କିଛି କହିବାକେ ଦେଲୁ, କିଛି ଆମର ଅଞ୍ଚଳର କିଛି ଯେତେ ଅଛେ ସବୁ କିଛି ବୁଝିପାରୁନୁ। ଆପଣଙ୍କ ନୂଆଖାଇ ଭେଟଘାଟ କିଛି କାର୍ଯ୍ୟକ୍ରମ ରଖିଥିଲେ, ଆପଣଙ୍କର ସଂସ୍କୃତି କାର୍ଯ୍ୟକ୍ରମ ଘୁମୁରା ଲୋକନୀତି ଏଇଭଳିଆ ରଖିଥିଲେ କି? ହଁ, ସେଇଟା ଆମର ଆସିଥିଲେ, ପର୍ବର୍ବ ଆସିଥିଲେ, ସାଂସ୍କୃତିକ ଅନୁଷ୍ଠାନ ଗୋଟେ ଆସିଥିଲେ, ବଡ଼ ଦଳ ଗୋଟେ ଆସିଥିଲେ, ତାପରେ ଆମର ଅଞ୍ଚଳର ଛୁଆମାନେ ଯେନ୍ତାକି ଛୋଟ ଛୋଟ କୁନି କୁନି ଛୁଆମାନେ ବି ପ୍ରୋଗ୍ରାମରେ ସାମିଲ ଥିଲେ, ସେମାନଙ୍କ ପ୍ରାଇଜ୍ ମଧ୍ୟ ସବୁ ଥିଲା। ଆପଣ ସବୁ ପ୍ରତିବର୍ଷ ଇଏରେ କରସନ୍ ନା ଖାଲି ଏ ବର୍ଷ କରିଥିଲେ? ପ୍ରତିବର୍ଷ ତ ଏମିତି କରୁଥିଲେ, ମଝିରେ ଚବେ ଥିଲା ଆମର ଲକଡାଉନ ବେଲକେ, ଏ ବର୍ଷ ଫେର ଆମେ କଲୁ ନୂଆ କରି ସରପଞ୍ଚ କାଳେ ନୂଆ କରି ଏଇଟା ବୋଲିଆ ଲାଗୁଛି ଆମକେ, ଯେନ୍ଟାକି ଥିଲା ସାର୍ ପାଖରେ ଦେଇଛୁ। ମୋ ନାଁ ହେଉଛି ମାଧବ ସାହା ପରଲସିଙ୍ଗା, ଆମର ବିଜେଡ଼ି ଜଣେ ଫର୍ମିକ ମୁଇଁ,
ଆପଣ ଗୋଟେ ନୂଆଖାଇ ଭେଟଘାଟ କରିଥିଲେ ଗତ ମଙ୍ଗଳବାର ଦିନ? ହଁ, ସତେଇଶ ତାରିଖ ନୂଆଖାଇ ଭେଟଘାଟ କରିଲା ପଶ୍ଚିମ ଓଡ଼ିଶା ଭାଇଚାରା ନୂଆଖାଇ ପର୍ବରେ ଆମେ ବହୁତ ଆୟୋଜନ କରିପାରୁଛୁ। କେମିତି ପାଳନ କରିଥିଲେ ଦେଖୁନ, ଆମ ଅଞ୍ଚଳରେ ନେଇକରି ଆଗରୁ ତ ହେଉଥିଲା 2019 ସରକାର ହେଇଥିଲା, ଏଥର କୋଭିଡ଼ ଲାଗି ଆମେ ବନ୍ଦ କରିଥିଲୁ ଦୁଇ ବର୍ଷ। ଦୁଇ ବର୍ଷ ଆମେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଡାକିଥିଲୁ, କଳାହାଣ୍ଡି କୁନ୍ତୀ ଭୂପିନ୍ଦର ସିଂ ଦେବ ଯାଇଥିଲୁ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କେ, ତାପରେ ଆମର NSC ଚେୟାରମ୍ୟାନ ନୂପଟା ଯାଦବକେ ଡାକିଥିଲୁ, ତାପରେ ଆମର ଏକ ନମ୍ବର ଜୁନ ପୁଷ୍ପାଞ୍ଜଳି ସାହୁ ଜିଲ୍ଲା ପରିଷଦ ତାକୁ ଡାକିଥିଲୁ, ତାପରେ ଆମର ସମ୍ବଲପୁରୀ ନୃତ୍ୟ ମଧ୍ୟ ସବୁ ହେଇକରି ଘୁମରା ସବୁ ଆୟୋଜନ କରାହେଇଥିଲା, ସମସ୍ତଙ୍କୁ ପ୍ରାଇଜ୍ ବି ମଧ୍ୟ ଦିଆହେଇଥିଲା। ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଗୋବିନ୍ଦର ସିଂ କହିଥିଲେ ଯେ ମାନେ ପ୍ରୋଜେକ୍ଟ ବିଷୟରେ କହିଥିଲେ, ମେଗା ପ୍ରୋଜେକ୍ଟ ବିଷୟରେ। ମେଗା ପ୍ରୋଜେକ୍ଟ ବିଷୟରେ ଆମେ କହିଲୁ ଯେ ଦାବି କରାହେଇଛି, ସେ ଲୋକ ସେ ବିଷୟରେ ନେଇ କହିବା। ସେ ଲୋକ କହିଥିଲେ ଆମର ଅଞ୍ଚଳରେ ଯେ କୌଣସି ଘରେ ବିବାହ ବର୍ପଣ କଲାବେଳେ କଲ୍ୟାଣୀ ମଣ୍ଡପ ଗୋଟେ ଦିଆଯିବା, 2-3 କୋଟି ଟଙ୍କା ଖର୍ଚ୍ଚ ହେବା, ବିବାହ କଲେ ସେନ ଭୋଜିବାସୀ ହେବା ବୋଲିକରି ସେଟା ଗୋଟେ ଆମେ ଜାଗା ଆମେ ଦେଇ ପାରିବା ଲାଗି ଆମେ ନେଇ ଦେଇପାରୁଛେ ବୋଲିକରି ସେ ଲୋକ କହିଲେ। ମେଘା ପ୍ରୋଜେକ୍ଟ ଆଜିକାଲି ଗଲେ 2-5-10 ବର୍ଷ ହେଲା ସେ ଆମେ ଦେଇଛୁ ଲେଖିକରି, ସେମାନେ ଏପର୍ଯ୍ୟନ୍ତ କିଛି ଶୁଣି ନାହିଁ କି ଦିଏ, ସେଟା କଥା ମଧ୍ୟ ଏଇପର କୁହାହେଇଛି ମେଘା ପ୍ରୋଜେକ୍ଟ ଲାଗି। ଆର୍ ତା ସାଙ୍ଗେ ଆମର ଯେ ବ୍ୟର୍ଥକ ଭାଷା ହେଟା ବି ଆମେ କହିଲୁ, ଯେ ବୁଢ଼ା ବୁଢ଼ୀ ମାନେ ଚାଷୀକର ଯେନ୍ ଫିର ଦେଉଛ ଅଧା ଲୋକ ଖାତା ଦେଉଛ ଅଧା ଲୋକ କି ବ୍ୟାଙ୍କ ନମ୍ବର ଖାତାରେ ପଡ଼ିଛେ ବୋଲି କହୁଛ, ସେ ଲୋକ ଆସିଲା ବୋଲେ ଚେକ୍ କଲାବେଳେ ଖାତା ଚେକ୍ କରିବା, ତୁମର ଇ ଜନସେବା କେନ୍ଦ୍ରରେ କେବେ ଆସିକରି ଭିରି ଭିରି ଯାଉଛ, ସେ କଥା ମଧ୍ୟ ଆମେ ଦାବି କରିଛୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।